ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ପୁରୁଷମାନଙ୍କର ନପୁଂସକତା ଦୂର କରିବାର ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର ସମ୍ପର୍କରେ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପୁରୁଷମାନଙ୍କର ଯୌନ ରୋଗ ମଧ୍ୟରେ ନପୁଂସକତା ମଧ୍ୟ ଏକ ରୋଗ, ଯାହାଫଳରେ ପୁରୁଷ ବ୍ୟକ୍ତିଟି ପ୍ରଜନନ କ୍ଷମତା ହରାଇ ବସିଥାଏ। ଆହୁରି ଦେଖାଯାଏ ନିଜ ଜୀବନସାଥୀ ସହ ମିଶିବା ପାଇଁ ସଙ୍କୋଚବୋଧ ମଧ୍ୟ କରିଥାନ୍ତି। କେତେକ ସ୍ଥଳରେ ତାଙ୍କ ଜୀବନସାଥୀ ମଧ୍ୟ ତାଙ୍କଠାରୁ ଦୂରେଇ ଯାଇଥାନ୍ତି। ଆହୁରି ଦେଖାଯାଇଥାଏ ପୁରୁଷ ବ୍ୟକ୍ତିଟିର ଧାରଣ ଶକ୍ତି କମିଯିବାରୁ ନିଜ ସାଥୀଙ୍କ ଠାରୁ ନିଜକୁ ଲଜ୍ଜିତ ମନେ କରିଥାନ୍ତି। ଏହାର କାରଣ ଅନେକ, ବିଭିନ୍ନ ଅନୈତିକ ଉପାୟରେ ସ୍ୱପ୍ନ ଶୁକ୍ର କ୍ଷୟ କରିବା, ସ୍ୱପ୍ନଦୋଷ, ବିଭିନ୍ନ ନିଶାଦ୍ରବ୍ୟ ଗ୍ରହଣ କରିବା, ଆଜିକାଲିର ଫାଷ୍ଟ ଫୁଡ଼୍, ଉତ୍ତେଜକ ଖାଦ୍ୟ ପଦାର୍ଥ ଖାଇବା, ଏହିପରି ଅନେକ କାରଣ ଅଛି। ତେବେ ସେ ଯାହା ନା କାହିଁକି ଏହି ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ପ୍ରୟୋଗ କଲେ ଜଣେ ପୁରୁଷ ପୁଣି ନୂଆ ଜୀବନ ଆରମ୍ଭ କରିଥାନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ଯାବତୀୟ ପୁରୁଷମାନଙ୍କର ଯୌନ ରୋଗ ପାଇଁ ଏହି ମନ୍ତ୍ର ରାମବାଣ ପରି କାମ କରିଥାଏ। ଏହାର ପ୍ରୟୋଗ ବିଧି ମଧ୍ୟ ଅତ୍ୟନ୍ତ ସରଳ। ଏହି ମନ୍ତ୍ରକୁ ନିଜେ ନିଜ ପାଇଁ ପ୍ରୟୋଗ କରିପାରିବେ ଏବଂ ନିଜଠାରୁ ଦୂରେ ଥିବା ପୁରୁଷ ବନ୍ଧୁଙ୍କ ପାଇଁ ମଧ୍ୟ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବୁ, ଯେଉଁ ପୁରୁଷଙ୍କର ଏହି ଶୁକ୍ରାଣୁ ବିଭିନ୍ନ ଅନୈତିକ ଉପାୟ ଦ୍ୱାରା କ୍ଷୟ ହୋଇଯାଇଥାଏ, ତାଙ୍କ ଶରୀର ରୁଗ୍ଣଗ୍ରସ୍ତ ହୋଇପଡ଼େ, ଦେହର ରୋଗ ନିରୋଧକ ଶକ୍ତି ହ୍ରାସ ପାଇଯିବାରୁ ଯେକୌଣସି ରୋଗ ଅତି ସହଜରେ ଆକ୍ରମଣ କରିଥାଏ। ଯେଉଁ ଅମୂଲ୍ୟ ପଦାର୍ଥକୁ ଶୁକ୍ର ବା ଆମେ ଯାହାକୁ ଧାତୁ ବୋଲି କହିଥାଉ, ଯାହା ଶରୀରର ଅମୂଲ୍ୟ ରତ୍ନ ଅଟେ, ଆମେ ଯେପରି ବିଭିନ୍ନ ସୁନା ରୂପା ଏବଂ ବିଭିନ୍ନ ଧାତୁ ପଦାର୍ଥକୁ ଲକର ମଧ୍ୟରେ ସାଇତି ରଖିଥାଉ, ସେହିପରି ଭଗବାନଙ୍କ ପ୍ରଦତ୍ତ ଏହି ଅମୂଲ୍ୟ ଧାତୁକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରନ୍ତୁ, ନଚେତ ଏହାର ଅପବ୍ୟବହାର ଆପଣଙ୍କୁ ମରଣ ମୁହଁକୁ ଠେଲିଦେବ। ତେବେ ଆସନ୍ତୁ ସର୍ବପ୍ରଥମେ ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ ଜାଣିବା। ଆପଣ ଯେକୌଣସି ଦିନ ଏହି ମନ୍ତ୍ରର ପ୍ରୟୋଗ ଆରମ୍ଭ କରିପାରିବେ। ଯେକୌଣସି ପାତ୍ରରେ କିଛି ପିଇବା ପାଣି ଆଣନ୍ତୁ। ଏହି ପାଣିକୁ, ଏହି ମନ୍ତ୍ରକୁ 7 ଥର ପଡ଼ି 7 ଥର ଫୁଙ୍କିବେ, ଫଳରେ ଏହି ପାଣିଟି ଅଭିମନ୍ତ୍ରିତ ହୋଇଯାଏ। ଏହି ଅଭିମନ୍ତ୍ରିତ ଜଳଟିକୁ ପିଇଦେବେ, ଏହିପରି 21 ଦିନ ପର୍ଯ୍ୟନ୍ତ କରିବେ। ନିଜ ପାଇଁ ମନ୍ତ୍ର ପ୍ରୟୋଗ କରୁଥିଲେ ମନ୍ତ୍ରଟି ଯାହା ଲେଖା ହୋଇଛି ତାକୁ ପଢ଼ି ନେବେ, ଏବଂ ଅନ୍ୟ ଜଣଙ୍କ ପାଇଁ କରୁଥିଲେ ଆମାର ଥିବା ସ୍ଥାନରେ ତାଙ୍କ ନାମ ବସାଇବେ, ଆମାର ସ୍ଥାନରେ ସେ ବ୍ୟକ୍ତିର ନାମ କହି କାହାର ଯୋଡ଼ିଦେବେ। ଅର୍ଥାତ୍ ସେ ବ୍ୟକ୍ତିଙ୍କ ନାମ ଯଦି ସୂର୍ଯ୍ୟକାନ୍ତ ହୋଇଥିଲେ, ଯେଉଁଠାରେ ଆମାର ଶବ୍ଦ ଲେଖା ହୋଇଛି ସେଠାରେ ସୂର୍ଯ୍ୟକାନ୍ତ କାହାର କହିବେ। ଆପଣ ଯଦି କୌଣସି ଲୋକ ଆପଣଙ୍କଠାରୁ ଦୂରରେ ଥାଆନ୍ତି, ତେବେ ତାଙ୍କୁ ମୋବାଇଲ ମାଧ୍ୟମରେ, ଆପଣଙ୍କ ମୋବାଇଲ ମାଧ୍ୟମରେ ମଧ୍ୟ ଏହି ମନ୍ତ୍ରଟିକୁ ଅଭିମନ୍ତ୍ରିତ କରିଦେବେ, ଏବଂ ମନ୍ତ୍ରଟିକୁ ଯେତେବେଳେ ପଢ଼ୁଥିବେ, ଯେତେବେଳେ ଫୁଙ୍କୁଥିବେ, ସେ ପାଣି ଏପରି ଭାବରେ ମୋବାଇଲଟିକୁ ସେ ବ୍ୟକ୍ତିଙ୍କୁ କହିବେ ରଖିବେ, ଯେପରି ଆପଣଙ୍କ ଫୁଙ୍କିବାଟା ପାଣିକୁ ସ୍ପର୍ଶ କରିବ। ତେବେ ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି, ଅକ୍ଷୟ ଅଭୟ ଅଞ୍ଜନ କାଏ, ଏଇ ତିନ ନାମେ ଆମାର ଅଙ୍ଗେର ଧାତୁର ବିଘ୍ନ କୋଲାମ କ୍ଷୟ, କାର ଆଜ୍ଞାୟ ସିଦ୍ଧି ଗୁରୁ ଶ୍ରୀରାମେର ଆଜ୍ଞା। ରହୁଛି, ଧନ୍ୟବାଦ, ନମସ୍କାର।